ସଂସ୍କୃତି ରହିଛି ବା ଲୋକଙ୍କର ବିଶ୍ୱାସ ରହିଛି ଯେ ନିର୍ଦ୍ଦିଷ୍ଟ କିଛି ବେଶରେ ଜଗନ୍ନାଥଙ୍କୁ ଦେଖିଲେ ଅଧିକ ପୁଣ୍ୟ ହୁଏ। ଯଦି ଠାକୁର ଜଣେ, ଠାକୁର ଏକ ଆଉ ଅଭିନ୍ନ, ସେ ବିଭିନ୍ନ ବେଶ ହଉଛନ୍ତି, ତ ଧରନ୍ତୁ ନାଗାର୍ଜୁନ ବେଶ ଦେଖିବା ପାଇଁ ଲୋକଙ୍କ ଭିତରେ ଅଧିକ ଆଗ୍ରହ, ତ କାହିଁକି କିଛି ବେଶ ଦୁର୍ଲଭ ହେଇଯାଏ? ଦୁର୍ଲଭ ହେଇଥାଏ କ'ଣ? ଆପଣଙ୍କ ନାଗାର୍ଜୁନ ବେଶ ସବୁ ସବୁ ବର୍ଷ ହୁଏ ନା। ଯେତେବେଳେ କାର୍ତ୍ତିକ ପଞ୍ଚକ 6 ଦିନ ପଡ଼ିବ, ନାଗାର୍ଜୁନ ବେଶ ହେବେ। ଅନ୍ୟ ବେଶ ଗୁଡ଼ିକ ଯେମିତି ଚନ୍ଦନ ଲାଗି ବେଶ 42 ଦିନ ହେବେ, ହାତୀ ବେଶ ଗୋଟିଏ ଦିନ ହେବେ, ପଦ୍ମ ବେଶ ଗୋଟିଏ ଦିନ ହେବେ। କିନ୍ତୁ ଦୈନନ୍ଦିନ ବେଶ ଯୋଉ ରହିଲା, ଏହା ପ୍ରତ୍ୟେକ ଦିନ ହେବେ। ଆଉ ବେଶ ଗୁଡ଼ିକ ସାଧାରଣତଃ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଏ ବେଶ ସବୁ ବିଭିନ୍ନ ବେଶ ଗୁଡ଼ିକ ସବୁ ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ବେଶ ଭିତରେ ଲୋକ ବଡ଼ ଶୃଙ୍ଗାର ବେଶକୁ ଦେଖିବା ପାଇଁ ସମସ୍ତଙ୍କର ମନ ଥାଏ। କୋଉ ସମୟରେ? ଆଉ ମହାପ୍ରଭୁ ମଧ୍ୟ ବଡ଼ ଶୃଙ୍ଗାର ବେଶରେ ଅତି ଭକ୍ତମାନଙ୍କ ଅଲୌକିକ। ସହିତ ଟିକେ ମିଶନ୍ତି। ଅଲୌକିକ ଦର୍ଶନ। ହଁ। ଭାରି ତାଙ୍କୁ ଦେଖିଦେଲେ ଆପଣ ଜାଣିପାରିବେ। ତାଙ୍କୁ ଦେଖିଦେଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ସେଥିପାଇଁ ଚନ୍ଦନ ଲାଗି ହେଇସାରିଲା ପରେ ଆଉ ଗୀତ ଗୋବିନ୍ଦ ପାଠ ହୁଏ ନା। ଯଦି ସେତେବେଳେ ପୁରୁଣା କାଳିଆ ସବୁ ଚର୍ଚ୍ଚା ଥାନ୍ତି, ମନ୍ଦିର ସେବକ ଥାନ୍ତି, ଚନ୍ଦନ ଲାଗି ବଢ଼ିଗଲାଣି, ଆଉ ଗୀତ ଗୋବିନ୍ଦ ପାଠ ହୁଏନି। ମୁଁ ପିଲାବେଳେ ଯାଇ ମହାପ୍ରଭୁ ଗୀତ ଗୋବିନ୍ଦ ଅଧିକାଂଶ ପାଠ କରେ। କେତେବେଳେ ଭୁଲ ଭାଲ ହେଇଯାଏ, କହନ୍ତି, ଚନ୍ଦନ ଲାଗି ବଢ଼ିଗଲାଣି ପିଲେ, ଆଉ ଗୀତ ଗୋବିନ୍ଦ ପାଠ ହୁଏନି। ମହାପ୍ରଭୁଙ୍କର ମନ ଚଞ୍ଚଳ ହେଇଯାଏ, ମହାପ୍ରଭୁଙ୍କୁ ନିଦ୍ରା